ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କ୍ରାଇମବ୍ରାଞ୍ଚ ହାତରେ ନାଗିଲା ବଡ଼ ସୁରାଗ। ପ୍ରକୃତରେ ମନ୍ତ୍ରୀ ନବ ଦାସଙ୍କୁ କ'ଣ ପାଇଁ ହତ୍ୟା କରାଗଲା, ଏହା ପଛରେ କ'ଣ ରହିଛି ଅସଲ ସତ୍ୟ, ଖୋଲିଲା ଅସଲ ଗୁମର। ତେବେ କ'ଣ ରହିଛି ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। କ୍ରାଇମବ୍ରାଞ୍ଚ ହାତରେ କ'ଣ ସବୁ ପ୍ରମାଣ ଲାଗିଛି, ସବୁକିଛି ଟେକ୍ନିକ ଭାବରେ, ଏହା ସହିତ କ୍ରାଇମବ୍ରାଞ୍ଚର ତଦନ୍ତର ରାସ୍ତା କେଉଁ ଆଡ଼କୁ ଖୋଲୁଛି, ଏହା ପଛରେ କ'ଣ ରହିପାରେ, କ'ଣ ନବ ଦାସଙ୍କର ହତ୍ୟା ପଛରେ ରହିଛି କି ଷଡ଼ଯନ୍ତ୍ର, ଏହା ପଛରେ କ'ଣ ରହିଛି ଅସଲ କାରଣ, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ମନେ ହେଉଛି, ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ ଗୁଳି ମାରି ହତ୍ୟା କରିଛି, ଏହା ଏକ ଷଡ଼ଯନ୍ତ୍ର ହୋଇପାରେ ନା ଗୋପାଳ ଦାସଙ୍କର ମାନସିକ ସ୍ଥିତି ଖରାପ ଥିଲା ସେଥିପାଇଁ ସେ ନିଜେ ଜାଣିଶୁଣି ହତ୍ୟା କରିଛନ୍ତି। ସବୁକିଛି ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇ ରଖନ୍ତୁ ଯେ ଆପଣମାନଙ୍କୁ କ'ଣ ମନେ ହେଉଛି। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ଗୋପାଳ ଦାସଙ୍କର ଭାଇ ଏ ସମ୍ପର୍କରେ ଜାଣିଛନ୍ତି କି ନାହିଁ ସେ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି, ତାଙ୍କର ପରିବାର କହିଥିଲେ କି ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ଗୋପାଳ ଦାସଙ୍କର ଭାଇ ଯେ କି ଝାରସୁଗୁଡ଼ା ଆସିଥିଲେ ଏବଂ ଠିକ୍ ହତ୍ୟାର ପୂର୍ବ ଦିନ ବ୍ରହ୍ମପୁରକୁ ଗୋପାଳ ଦାସ ତାଙ୍କୁ ପଠାଇ ଦେଇଥିଲେ ଏବଂ ଏଇଠୁ ଅନୁମାନ କରାଯାଉଛି କି ଗୋପାଳ ଦାସ ପୂର୍ବରୁ ମାରିବେ ବୋଲି ପ୍ଲାନ୍ କରିଥାଇପାରନ୍ତି। ଯଦିଓ କିଛି ବି ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଗୋପାଳଙ୍କୁ ବେଶ ପଚରାଉଚରା ଜାରି ରଖିଛି। ଅନେକ କିଛି ତଥ୍ୟ ମଧ୍ୟ ଆଗକୁ ସାମ୍ନାକୁ ଆସିବ। ଏ ଘଟଣାର ତନାଘନା ଚାଲିଛି ବର୍ତ୍ତମାନ ସମୟରେ, ଯେହେତୁ ପୁଲିସ କର୍ମୀ ଏହି ହତ୍ୟା ସହିତ ସମ୍ପୃକ୍ତ ଅଛନ୍ତି। ତେବେ ଯେଉଁ ପୁଲିସ କର୍ମୀ 18 ଥର ମେଡାଲ ପାଇଥିଲେ ନିଜର କ୍ୟାରିୟରରେ, ଏହା ସହିତ ଅନେକ ଥର ଟଙ୍କା ରାଶି ପୁରସ୍କୃତ ହୋଇଛନ୍ତି, ସେ କେମିତି ହତ୍ୟା କଲେ, କ'ଣ ମାନସିକ କାରଣ ପାଇଁ, ନା ଏହା ପଛରେ କ'ଣ ଷଡ଼ଯନ୍ତ୍ର ରହିପାରେ, ସବୁକିଛିର ପର୍ଦ୍ଦାଫାସ ଆଗକୁ ହେବ। ଖୁବ୍ ଶୀଘ୍ର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଏବେ ବର୍ତ୍ତମାନ ସୁଦ୍ଧା ବଡ଼ ଖବର ଯାହା ରହିଥିଲା କି ଆସନ୍ତାକାଲି ମଧ୍ୟ ଗୋପାଳ ଦାସଙ୍କର ମେଡିକାଲ ରିପୋର୍ଟ ମଧ୍ୟ ଆସିବ ଏବଂ ମେଡିକାଲ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ, କାହିଁକିନା କିଛି ବି ସ୍ପଷ୍ଟୀକରଣ ମିଳିନାହିଁ ଯେ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, କାହିଁକିନା ତାଙ୍କର ଡକ୍ଟର କେବଳ ଏବଂ ପରିବାର ଲୋକ କହିଥିଲେ କି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ହେଲେ ଅଫିସିଆଲି ଭାବରେ କିଛି ବି ସ୍ପଷ୍ଟୀକରଣ ମିଳିନଥିଲା ଏବଂ ମେଡିକାଲ ରିପୋର୍ଟ ଆସନ୍ତାକାଲି ଆସିଯିବ ଏବଂ ଏହାପରେ ସବୁକିଛିର ପର୍ଦ୍ଦାଫାସ ହେବ। କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାର ତଦନ୍ତ ଜାରି ରଖିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ମନେ ହେଉଛି, ନବ ଦାସଙ୍କର ହତ୍ୟା ଏକ ଷଡ଼ଯନ୍ତ୍ର ନା ଗୋପାଳ ଦାସ ନିଜେ ଜାଣିଶୁଣି ହତ୍ୟା କରିଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ।